ନବୀନଙ୍କୁ କ'ଣ ଆପଣ ଏକଛତ୍ରବାଦୀ ଶାସକ କହିବେ? ମୁଁ କହିବି ନାହିଁ, ମୁଁ କହିବି କ'ଣ, ମୋର କହିବା ପର୍ଯ୍ୟନ୍ତ ଆପଣ କାହିଁ ଅପେକ୍ଷା କରିଛନ୍ତି? ମୁଁ ତ 2009 କହିବି, ସେପ୍ଟେମ୍ବର 4 ଦିନ ମୁଁ କହିଲି, ହେ ମୁଖ୍ୟମନ୍ତ୍ରୀ ତୁମେ କ୍ରାଇମ୍ ପଳାଉଛ, ୟୁ କିଲ୍ ଡେମୋକ୍ରେସି ଟୁଡେ, ଆଜି ଆପଣ ଗଣତନ୍ତ୍ରକୁ ହତ୍ୟା କଲେ, ଆପଣ ଆଜି ପାହିଏ ରାଜତନ୍ତ୍ରରୁ ଏକ ପାହିଆ ଆଗକୁ ପଳେଇଲେ, ଆଜି ଆପଣଙ୍କର ବ୍ୟବହାର ଏକଛତ୍ରବାଦୀ ଶାସନଠୁ ଟପିଗଲା, ଆପଣ ଆଜି ନିଜକୁ ହିଟଲରୀ ଶାସନର ଜଣେ ମୁଖ୍ୟ ଭାବରେ ଏଠି ପ୍ରମାଣିତ କଲେ, ପଳାନ୍ତୁ ନାହିଁ ବିଧାନସଭାକୁ ଛାଡ଼ିକିରି, ପଳେଇଲେ ଲୋକ ବିଶ୍ୱାସ କରିନେବେ ଯେ ଆମେ ଯାହା ଅଭିଯୋଗ ଆଣିଛୁ ଆପଣଙ୍କ ବିରୁଦ୍ଧରେ, ଏ ସମସ୍ତ ଅଭିଯୋଗର ସତ୍ୟତା ଥିବା ଦୃଷ୍ଟିରୁ ଆପଣ ସମ୍ମୁଖୀନ ନ କରିକିରି ପଳାୟନପନ୍ଥୀ ହେଇକିରି ପଳେଇଲେ। ରେକର୍ଡ ନଟ୍ ୱାନ୍ସ, ମୁଁ କହୁନି କେବଳ, ଆପଣ କ'ଣ ଅନୁଭବ କରୁଛନ୍ତି? ନଟ୍ ଆଜ୍ ଏ ଜର୍ଣ୍ଣାଲିଷ୍ଟ, ଆଜ୍ ଏ କମନ୍ ସିଟିଜନ୍, ଆପଣମାନେ କ'ଣ ଅନୁଭବ କରୁଛନ୍ତି?